ଆଜି ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଏମ୍ଏ ଚିମ୍ବାଦରମ୍ ଷ୍ଟାଡିୟମ୍ରେ ଭାରତ ଏହି ମ୍ୟାଚ୍ ଖେଳିବ। ଉଭୟ ଦଳଙ୍କ ମଧ୍ୟରେ ଏଗାର ଦିନ ପୂର୍ବରୁ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଯେଉଁଠାରେ ଶେଷ ହୋଇଥିଲା, ଏବେ ସେହିଠାରୁ ପୁଣି ଖେଳ ଆରମ୍ଭ କରି ଦୁଇ ଦଳ ବିଶ୍ୱକପ୍ ଯାତ୍ରା ଆରମ୍ଭ କରୁଛନ୍ତି। ହେଲେ ପାଗ କେମିତି ରହିବ, କ'ଣ ରହିଛି ପାଣିପାଗ ବିଭାଗର ସୂଚନା? ଅପରାହ୍ନ ଦୁଇଟାରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ପାଇଁ ପାଗ ପ୍ରାୟତଃ ଶୁଖିଲା ରହିବ। ପାଣିପାଗ ରିପୋର୍ଟ ଅନୁଯାୟୀ ଆଜି ଦିନବେଳା ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଓ ସନ୍ଧ୍ୟା ପରେ ପାଖାପାଖି 27 ଡିଗ୍ରୀ ସେଲସିୟସ୍ ରହିବ। ଦିନ ତମାମ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିବ। ଦିନ ସମୟରେ ବର୍ଷାର ସମ୍ଭାବନା 24% ଥିବାବେଳେ ସନ୍ଧ୍ୟା ସମୟରେ 15% ରହିଛି। ସେହିପରି ଦିନବେଳେ ଆର୍ଦ୍ରତା 75% ଓ ସନ୍ଧ୍ୟା ପରେ 87% ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଜି ଦିନ ଦୁଇଟାରେ କେମିତି ରହୁଛି ମ୍ୟାଚ୍ର ଦୃଶ୍ୟ। ପାଗ ଶୁଖିଲା ରହିବ ନା ବର୍ଷା ହେବ, ଅପେକ୍ଷା ସେହିଦିନ ଦୁଇଟାକୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।